ନ୍ୟୁଜ୍ ସେଭେନ୍ର ଅପରେସନ୍ ସ୍ୟାଣ୍ଡ ମ୍ୟାଜିକ୍ କଲ ମୁନରେ କୋଟି କୋଟି ଟଙ୍କାର ବାଲି ଲୁଟ୍ର ପର୍ଦ୍ଦାଫାସ୍ ୱାଇ ଫର୍ମରେ ଜାଲିଆତି କରି ନଦୀ ଶଯ୍ୟାକୁ କୋରି ନେଉଛନ୍ତି ବାଲି ମାଫିଆ ଜଳକା ଗଞ୍ଜାମ ଜିଲ୍ଲା ପ୍ରଶାସନ ଖବର ପ୍ରସାରଣ ପରେ ଜିଲ୍ଲାପାଳ କହିଲେ ବାତିଲ ହେବ ବାଲିଘାଟ ଟେଣ୍ଡର ପେଟ ପାଇଁ ନାଟ ଯାତ୍ରା ପେଣ୍ଡାଲରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଖାଉଛନ୍ତି କଳାକାର ବାଜିରେ ଲାଗିଛି କଳାକାର ଓ ହଜାର ହଜାର ଦର୍ଶକଙ୍କ ଜୀବନ ତଥାପି ବେଫିକର ବାଲେଶ୍ୱର ଜିଲ୍ଲା ପ୍ରଶାସନ ମାଲ କମାଇବା ଚକ୍କରରେ ବିପଦକୁ ବରଣ କରୁଛନ୍ତି ଯାତ୍ରା ପାର୍ଟି ମାଲିକ ଦଶ ମାସ ହେଲା ମିଳିନି ଦରମା ପୁରୀ ସଦର ମୁଖ୍ୟ ଡାକ୍ତରଖାନାରେ 130 କର୍ମଚାରୀଙ୍କ ଅହୋରାତ୍ର ଧାରଣା ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଅନ୍ୟ ଯୋଜନାରେ ଖୁବ୍ ଶୀଘ୍ର ଥଇଥାନ ନେଇ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ ଅବ୍ୟବସ୍ଥା ଘେରରେ କନ୍ଧମାଳ କଳିଙ୍ଗାରେ ଥିବା ବିଇଡି କଲେଜ ଦୀର୍ଘ ବର୍ଷ ଧରି ଖତ ଖାଉଛି ଖଟ ହେଲେ ହାଡ଼ଭଙ୍ଗା ଶୀତରେ ବି ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି ହଷ୍ଟେଲ ଛାତ୍ର ବାରମ୍ବାର ଅଭିଯୋଗ ପରେ ଗୁରୁତ୍ୱ ଦେଉନାହାନ୍ତି କର୍ତ୍ତୃପକ୍ଷ ନ୍ୟୁଜ୍ ସେଭେନ୍ର ପ୍ରଭାବ ଯାଜପୁର ଦଶରଥପୁର ଦାଣ୍ଡି ସାହିର 6 ବର୍ଷର ଶିଶୁ ଓମ୍ର ଚିକିତ୍ସା ପାଇଁ ତତ୍ପରତା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ସହାୟତା ସିଡିଏମ୍ଓ କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ପ୍ରଶାସନ